ବିଚ୍ଛିନ୍ନାଞ୍ଚଳ ଗାଁ, ରାସ୍ତା ପାଲଟିଛି ମରଣ ଯନ୍ତା। ଅପହଞ୍ଚ ରାଜ୍ୟ ସରକାରଙ୍କ ମୋ ଗାଁ ମୋ ବିକାଶ ଯୋଜନା, ରାସ୍ତା ନାହିଁ ତ ଭୋଟ ନାହିଁ, ଚେତାବନୀ ଶୁଣାଇଲେ ଜନତା। ମାଆକୁ ସମ୍ମାନ ଓ ଗାଁକୁ କାମ ସ୍ଲୋଗାନର ଉଡ଼ୁଛି ଧଜିଆ। ରାଜ୍ୟ ସରକାରଙ୍କ 23 ବର୍ଷର ପାରଗତାର ଦୁର୍ଦ୍ଦଶା, ସୁଶାସନ ଓ ସେବା ଯୋଗାଇବାରେ ବିଫଳ ପ୍ରଚାର ସର୍ବସ୍ୱ ସରକାର। ଅସରାଏ ବର୍ଷାରେ କାଦୁଅ ପଚ ପଚ ରାସ୍ତା, ଆସିପାରୁନି ଆମ୍ବୁଲାନ୍ସ, ବନ୍ଦ ହେଉଛି ପିଲାଙ୍କ ପାଠପଢ଼ା। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ବର୍ଷ ଧରି ଲାଗି ରହିଛି ଏମିତି ସମସ୍ୟା। ଦୀର୍ଘ 7 ଦଶନ୍ଧି ଧରି ମହାରଥୀ ପରିବାର ପ୍ରତିନିଧିତ୍ୱ କରୁଥିବା ପିପିଲିରେ ଜନତାଙ୍କ ମୌଳିକ ସମସ୍ୟା ଦୂର କରିପାରିନାହାନ୍ତି। ପ୍ରାୟ 40 ବର୍ଷ ଧରି ମିଛ ପ୍ରତିଶ୍ରୁତି ଶୁଣି ଶୁଣି ଅତିଷ୍ଠ ହୋଇଛନ୍ତି ପିପିଲିବାସୀ। ସରକାରଙ୍କୁ ଶୁଣାଇଛନ୍ତି ଚରମ ଚେତାବନୀ, ରାସ୍ତା ନାହିଁ ତ ଆଗାମୀ ନିର୍ବାଚନରେ ଭୋଟ ନାହିଁ। ପିପିଲି ସମ୍ପୁର ପଞ୍ଚାୟତର ବିଲ ମଳିକ ସାହିରେ ଏମିତି ଦୁର୍ଦ୍ଦଶା ପାଇଁ ସରକାରଙ୍କ ଉପରେ ଦୋଷ ଲଦିଛନ୍ତି ଗାଁ ଲୋକେ। ଏଠି ଗାଁକୁ ରାସ୍ତା କହିଲେ କେବଳ ଡ୍ରେନେଜ୍ ବିଭାଗର ଏ ବନ୍ଧକୁ ବୁଝାଇଥାଏ, ଯାହା ସାମାନ୍ୟ ବର୍ଷାରେ ପଙ୍କ କାଦୁଅ ଭର୍ତ୍ତି ହୋଇଯାଏ। ବାରମ୍ବାର ଗୁହାରି ପରେ ବି ନିଦା ବିଷ୍ଣୁ ସାଜିଥିବା ସରକାରଙ୍କୁ ଜବାବ ଦେବାକୁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ଗାଁର ଅସୁବିଧା ସୁବିଧା ଆଉ କ'ଣ, ଆମେ ତ ବଡ଼ ଅସୁବିଧାରେ ପଡ଼ିଛୁ ଅସୁବିଧାରେ। ରାସ୍ତା ଖଣ୍ଡେ ତ ନାହିଁ, ହଇରାଣ ହେଉଛୁ ଆଉ। ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ତିଆରି ହେଇପାରିଲାନି? ନା। କେତେ ବର୍ଷ ହେଲାଣି? କ'ଣ ବାପ, ମୋତେ ତ ଆସିବ 80-85 ବର୍ଷ ହେଲାଣି ଆଉ। ଯେମିତି ଆମେ ଦେଖୁଛୁ, ମୁଁ କେବେ ଭୋଟ ଦେଲେଣି ଆପଣ? ଭୋଟ ତ ସଦାବେଳେ ଆମେ ବିଜେଡ଼ି ଦେଉଛୁ ଆଉ, ଭୋଟ ସଦାବେଳେ ବିଜେଡ଼ି ଦେଉଛୁ। ମହାରଥୀ ବାବୁ ଆସିଥିଲେ, ତାଙ୍କୁ କୁଆ ପଛା କରିବା ହେତୁ ସେ ଆକୁ ଟିକେ ବାଲିମରମ କରିଦେଲେ ଆଉ, ସେତିକି ତ ଆଉ। ସ୍କୁଲ ଗୋଟେ ପିଲା ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ଟିକେ ଆସିପାରୁନି, ଗୋରୁ ଗାଈ ବି ବହୁତ ହଇରାଣ ହୁଅନ୍ତି, ପଶୁ ଡାକ୍ତର ବି ଡାକିଲେ ବି ଆସୁନାହାନ୍ତି, ବହୁତ ହଇରାଣ ହେଉଛୁ। ଦୁଇଟା ଗୋରୁ ମରିଗଲେ, ଦୁଇଟା ଲୋକ ବି ମରିଗଲେ, ମେଡ଼ିକାଲ ଯାଇପାରିଲେନି, ବହୁତ ହଇରାଣ ହେଉଛି। ନା ରାସ୍ତା ଖରାପ, ମୁଁ ଆଇଲି ସେମିତି ଏ କାଦୁଅ ପଙ୍କରେ। ହଁ, ସବୁଦିନ ଏମିତି କାଦୁଅ ପଙ୍କରେ ଯାଉଛ? ତମ ଗାଁରୁ କେତେ ପିଲା ଯାଉଛ ସ୍କୁଲକୁ? ଏମିତି ଆମ ଗାଁରେ 20 ପିଲା ହେବ। ଏମିତି ସବୁଦିନ କାଦୁଅରେ ଯାଉଛ? ବର୍ଷା ଦିନ ତଳେ ଜୋରରେ ବର୍ଷା ହେଉଥିବ, କେମିତି ଯାଉଛ? ବର୍ଷା ହେଲେ ଯାଉନୁ, ରହିଯାଉଛୁ, କି ଦିନ ତାପରେ ଯାଉଛୁ। ସ୍କୁଲ ବି ବନ୍ଦ ହେଉଛି, ପାଠପଢ଼ା? ପାଠପଢ଼ା ସେମିତି ଚାଲିଛି, ବନ୍ଦ ହେଉଛି। ସେହିପରି ମୟୂରଭଞ୍ଜ ଜିଲ୍ଲାର ହେଁସଡ଼ାବାସୀଙ୍କ ପାଇଁ ପକ୍କା ରାସ୍ତା ପାଲଟିଛି 7 ସପନ। ଦେଶ ସ୍ୱାଧୀନତାର 7 ଦଶନ୍ଧି ପରେ ବି ଏଠି ରହୁଥିବା 200ରୁ ଅଧିକ ପରିବାରଙ୍କ ପାଇଁ ରାସ୍ତା ଯୋଗାଇବାରେ ବିଫଳ ହୋଇଛନ୍ତି ସରକାର। ବର୍ଷା ଋତୁରେ ଗିଧିଘାଟି ଗ୍ରାମ ପଞ୍ଚାୟତର ହେଁସଡ଼ା ଗ୍ରାମବାସୀଙ୍କ ଦୁର୍ଦ୍ଦଶାର ଦୃଶ୍ୟ ରାଜ୍ୟ ସରକାରଙ୍କ ମାଆକୁ ସମ୍ମାନ ଓ ଗାଁକୁ କାମ ସ୍ଲୋଗାନର ଧଜିଆ ଉଡ଼ାଉଛି। ଆଣ୍ଠୁଏ ପାଣିରେ ପଶି ରାସ୍ତା ପାର ହେଉଛନ୍ତି ଛାତ୍ରଛାତ୍ରୀ, ମହିଳା। ହେଁସଡ଼ା ଓ ଇଚାଡ଼ି ଗାଁର 200ରୁ ଅଧିକ ପରିବାରଙ୍କ ପାଇଁ ଏହି 2 କିଲୋମିଟର ରାସ୍ତା ଯେମିତି ମରଣ ଯନ୍ତା ପାଲଟି ଯାଇଛି। ଏପଟେ ରାସ୍ତାରେ ମୋରମ ପକାଇବା ପାଇଁ 2 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି, କିନ୍ତୁ ବର୍ଷା ଯୋଗୁଁ କାମ ବିଳମ୍ବ ହେଉଥିବା ସଫେଇ ରଖିଛନ୍ତି ସ୍ଥାନୀୟ ସରପଞ୍ଚ। ଆମର ସମସ୍ୟା ଏତେ ଦେଖୁଛନ୍ତି, ରାସ୍ତାଘାଟ ସବୁ ଅସୁବିଧା, ନାଳ ନର୍ଦ୍ଦମା ସବୁ ଖାଲରେ ପାଣିରେ ପୁରା ଭର୍ତ୍ତି ହୋଇ ରହୁଛି। ତାପରେ ଆମର ଯେଉଁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ତାପରେ ଯେଉଁ ସ୍କୁଲ ଛୁଆମାନେ ଯେଉଁ ଆସୁଛନ୍ତି ଯାଉଛନ୍ତି, ସେମାନେ କେତେବେଳେ ପଡ଼ି ହୋଇଯାଉଛନ୍ତି, କେତେବେଳେ କ'ଣ ହୋଇଯାଉଛନ୍ତି। ତାପରେ ଆମର ଯେଉଁ ଜରୁରୀକାଳୀନ ଯେଉଁ ଆମ୍ବୁଲାନ୍ସ ସେବା, ଆମ୍ବୁଲାନ୍ସ ବି ଆସିପାରୁନି, ଯାହାଫଳରେ ଆମେ ରୋଗୀକୁ ନିଜେ କାଖିକିରି କିମ୍ବା ଖଟରେ ବୋହିକିରି ଆମେ ଗାଁ ମୁଣ୍ଡକୁ ନେଉଛୁ। ଛୁଆ ପିଲାମାନେ ବି ସ୍କୁଲରେ ଭଲ କରି ଯାଇପାରୁନାହାନ୍ତି, ରାସ୍ତା ଖରାପ ଅଛି, ଆଉ କେମିତି ଆସା ଯିବା କରିବେ ଛୋଟ ଛୋଟ ଛୁଆମାନେ, ଆଉ ଏମିତି ନେଇ ସାଙ୍ଗରେ ନେଇ ଯିବାକୁ ପଡ଼ୁଛି କାମ ଛାଡ଼ିକରି ସ୍କୁଲକୁ। ଛୋଟ ଛୋଟ ଛୁଆମାନଙ୍କୁ ତ ନେଇତେ ହେବ ହିଁ, ଆମେ ଚାହୁଁଛନ୍ତି ଏଇ ରାସ୍ତାଟା ଆମର ଯେମିତି ହେଉ, ଆମର ଗାଁ ଲୋକ ମାଆମାନଙ୍କୁ ଆମେ ଛୁଆମାନଙ୍କୁ ସୁବିଧା ହେଉ, ଏଇଟା ଚାହୁଁଛୁ ଆମେ। ଏଇଟା ଆମର ସେ ବର୍ଷା ସିଜିନ୍ ଯୋଗୁଁ ମରୁମ ଫୁରୁମ ଟିକେ ଅସୁବିଧା ଯୋଗୁଁ ଆମେ ସେଇଟା କରିପାରୁନୁ। ଏଇ ବର୍ଷା ସିଜିନ୍ଟା ସରିଲା ପରେ ଏବେ ସେଇଟା କରାଯିବ, ଆଉ ଯେହେତୁ ମେହସାଳା ଛକରୁ ଆମର ଆଉ ଗୋଟେ ରାସ୍ତା ସେ ଇଚାଡ଼ ହେଇକରି ଯାଇଛି ପହିଲାକନ୍ଦକୁ ମେନ୍ ରୋଡ଼କୁ, ତେଣୁ ସେଇଟା ବି ଏତେ ମାନେ ଆମ ପଞ୍ଚାୟତ ଏତିକି ଲମ୍ବା କରିବା ପାଇଁ ଟିକେ ଅସୁବିଧା, ତେଣୁ RDକୁ ଜଣାଇ ଦେଇଛୁ। ଆଉ ଆମର ସେ ପାଣିଆ ସାର ଯେତେବେଳେ ଆମକୁ କିଛି ପ୍ରୋଜେକ୍ଟ ମାଗିଲେ, ସେହି ପ୍ରୋଜେକ୍ଟକୁ ଆମେ ପାଣିଆ ସାରଙ୍କୁ ଆମେ ଲେଖିକରି ଦେଇଛୁ ଯେ RD ରୁଟ୍ ଆମର ପହିଲାକନ୍ଦା ଛକରୁ ଆମର ସେ ତାରଣା ଯେଉଁ ଡୁଙ୍ଗରି ସାହି ସେଇଠି ପର୍ଯ୍ୟନ୍ତ ଆମେ ଗୋଟେ ପ୍ରୋଜେକ୍ଟ ଦେଇ ଦେଇଛୁ RD ରୋଡ଼ ହେବା ପାଇଁ।
ଆଉ ଯେତିକି ଶୀଘ୍ର ହେବ ସେ ତା ସୁବିଧା ହେବ ସେଇଟା ପାଇଁ ମୁଁ ବି ଟିକେ ଚେଷ୍ଟା କରିବି। ଏ ଦୃଶ୍ୟ ଖୋଲି ଦେଇଛି ବିଜେଡି ସରକାରର ଅସଲ ମୁଖା। ଆତ୍ମପ୍ରଚାରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି କେମିତି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛି ବିଜେଡି ସରକାର, ଏ ଦୃଶ୍ୟ ହେଉଛି ତାର ପ୍ରମାଣ। ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ 5525 ଗାଁକୁ ନାହିଁ ସବୁଦିନିଆ ପକ୍କା ସଡ଼କ। ଏବେ ପ୍ରଶ୍ନ ଉଠୁଛି, 23 ବର୍ଷର ସ୍ଥିର ଶାସନ ପରେ ଓଡ଼ିଶାର ବ୍ୟବସ୍ଥା ପାଇଁ ଦାୟୀ କିଏ? ଲୋକଙ୍କ ଏ ଦୁରବସ୍ଥା ପାଇଁ ନିଜକୁ ଉତ୍ତରଦାୟୀ କରିବେ କି ମୁଖ୍ୟମନ୍ତ୍ରୀ? ସରକାର ସାଜିଛନ୍ତି ଅନ୍ଧଧୃତ ରାଷ୍ଟ୍ର। ପିପିଲିରୁ ଦୁର୍ଗା ମାଧବ ପରିଡ଼ା ଓ ରାୟପୁରରୁ ପ୍ରଦୀପ ମହାନ୍ତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।